ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, କୌଣସି ଜିନିଷକୁ ନିଜର ଭାବିବା ଉଚିତ ନୁହେଁ ବା କୌଣସି ଜିନିଷ ପ୍ରତି କାମନା କରିବା ଉଚିତ ନୁହେଁ। ନିଜର ଭାବିଲେ କ'ଣ ହୁଏ ଓ କାମନା କଲେ କ'ଣ ହୁଏ? ଉତ୍ତର ହେଉଛି, କୌଣସି ଜିନିଷକୁ ନିଜର ଭାବିବା ଉଚିତ ନୁହେଁ ବା କୌଣସି ଜିନିଷ ପ୍ରତି କାମନା କରିବା ଉଚିତ ନୁହେଁ। ନିଜର ଭାବିଲେ ଅନ୍ତଃକରଣ ଅଶୁଦ୍ଧି ହୁଏ ଓ କାମନା କଲେ ଅଶାନ୍ତି ଆସି ପ୍ରାପ୍ତ ହୁଏ। ଯଥା, କୌଣସି ଜିନିଷକୁ ଯଦି ଆମେ ନିଜର ଭାବିଦେବା, ଆରେ ଆସିଲା ବେଳକୁ ଏକା ଆସିଥିଲୁ, ଯିବା ବେଳେ ଯିବୁ ଏକା, ଗଲେ ତୋ ସଙ୍ଗରେ କେହି ନ ଯିବେରେ, ଧର୍ମ ଥିଲେ ହେବ ସଖା। ତେଣୁ ଆସିଲା ବେଳେ ତ ଆମେ ଏକୁଟିଆ ଆସିଥିଲେ, ଆମେ କର୍ମଫଳ ନେଇକିରି ପୁଣି ଯିବା ବେଳେ ତ ଏକୁଟିଆ ଯିବା। ତେଣୁ କୌଣସି ଜିନିଷକୁ ନିଜର କାହିଁକି ଭାବିବା? ଆସିଲା ବେଳେ ଯିଏ ଆମ ପାଇଁ ରଖିଥିଲା, ପୁଣି ଗଲାବେଳେ ଯାହା ପାଇଁ ଆମେ ଛାଡ଼ି ଦେଇ ଚାଲିଯିବା, ଇଏ ଜିନିଷ ହେଉଛି ତାଙ୍କର, ଏ ଜାଗା ହେଉଛି ଭଗବାନଙ୍କର, ଏଠି ସବୁ ଜିନିଷ ହେଉଛି ତାଙ୍କର। ଯଦି ଆମେ ତାଙ୍କ ଜିନିଷକୁ ନିଜର ଭାବିବା, ଆମର ମନ ସେଇଥିରେ ଜଡ଼ିଯିବ। ଆମେ ତାକୁ ନିଜର ଭାବି ନେବା ଯୋଗୁଁ ଆମ ଆସକ୍ତି ବଢ଼ିଯିବ। ଆସକ୍ତି ବଢ଼ିଯିବା ଯୋଗୁଁ ଆମ ଅନ୍ତଃକରଣ ମଳିନ ହେଇଯିବ। ଆଉ ଯଦି ଯାହା ଆମେ ପ୍ରାପ୍ତ ନ ହେଇଛେ, ତା ପ୍ରତି କାମନା କରିବା ଯେ ଏ ଜିନିଷ ମିଳୁ, ସେ ଜିନିଷ ମିଳୁ, ମୋତେ ସେ ସୁଖ ମିଳୁ, ଏ ସୁଖ ମିଳୁ, ଆରେ ଆମ କର୍ମରେ ଯାହା ଥିବ ତାହା ମିଳିବ। ଅଧିକ କାମନା କଲେ ଅଧିକ ମିଳିବନି। ଧାଇଁବ ଯେତେ, ଦୌଡ଼ିବ ଯେତେ, କର୍ମ ଯେତେ ଫଳିବ ସେତେ। ଅଧିକ କେମିତି ଫଳିଯିବ? ତେଣୁ କୌଣସି ଜିନିଷ ପ୍ରତି ଯଦି କାମନା କରିବା, ଆପଣମାନେ ଜାଣିଥିବେ, କାମନା ହିଁ ସମସ୍ତ ଦୁଃଖର କାରଣ। ଯେତେ ଅଶାନ୍ତି କାମନା ଯୋଗୁଁ ହିଁ ସୃଷ୍ଟି ହେବ। ଯେତେ ପର୍ଯ୍ୟନ୍ତ କାମନା ତ୍ୟାଗ କରିନଥିବ, ସେତେ ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଦୁଃଖ ଅଶାନ୍ତିରେ ଜୀବନ କାଟିବା। ତେଣୁ ଯାହା ପ୍ରାପ୍ତ ହବା କଥା, ତାକୁ ତ ପ୍ରାପ୍ତ ନିଶ୍ଚିତ ହବ। କାମନା କଲେ କ'ଣ ଅଧିକ ପ୍ରାପ୍ତ ହେଇଯିବ? ବରଂ ଅନ୍ତଃକରଣ ଅଶାନ୍ତି ହେବ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ସଂସାର ପ୍ରତିକ୍ଷଣ ଆମକୁ ଛାଡ଼ି ଚାଲି ଯାଉଛି। ତେଣୁ ଛାଡ଼ି ଚାଲି ଯାଉଥିବା ଜିନିଷ ପ୍ରତି ଆମେ ମମତା କଲେ ଆମକୁ କ'ଣ ହେବାକୁ ପଡ଼ିବ? କିନ୍ତୁ ଶାଶ୍ୱତ ପରମାତ୍ମାଙ୍କ ସହିତ ଆତ୍ମୀୟତା କଲେ ଆମକୁ କ'ଣ ମିଳିବ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।